ନମସ୍କାର। ଶବ୍ଦକୁଞ୍ଜର ସ୍ୱର ଆଉ ଆବୃତ୍ତିର ବେଳାରେ ଆଜିର ମୋର କବିତା ସୈତାନ ଓ ଆସିଫା ମାନେ। ଉକ୍ତ କବିତାଟିକୁ ପାଠ କରିବା ପୂର୍ବରୁ କବିତା ବିଷୟରେ ଦୁଇ ପଦ। ଆସିଫା ଥିଲା ମାତ୍ର 7-8 ବର୍ଷର ଶିଶୁ କନ୍ୟାଟିଏ। ତାକୁ କିଛି ନର ମାଂସଲୋଭୀ ସୈତାନମାନେ ତାର କଅଁଳ ଶରୀରଟିକୁ ଖିନଭିନ କରି ଖାଇ ଯାଇଥିଲେ। ଗଣବଳାତ୍କାରର ଶିକାର ହୋଇଥିଲା କଅଁଳ ଶିଶୁ କନ୍ୟାଟିଏ। ଗଣବଳାତ୍କାର ପରେ ତା ଶରୀରଟିକୁ ପଥରରେ ଛେଚି ହତ୍ୟା କରାଯାଇଥିଲା। ଏଇ ନାରକୀୟ ଘଟଣା ପାଇଁ, ଏ ନାରକୀୟ କାଣ୍ଡ ପାଇଁ, ଏଇ ଜଘନ୍ୟ କାଣ୍ଡ ପାଇଁ ଅନେକ ସାରା ବିଶ୍ୱ ଏହାକୁ ଧିକ୍କାର କରିଥିଲା, ନିନ୍ଦା କରିଥିଲା, ଆବିଧର ସ୍ୱର ଉତ୍ତୋଳନ କରିଥିଲା। ଫେସବୁକ୍, ସୋସିଆଲ ମିଡ଼ିଆ ସବୁଥିରେ ସ୍ୱର ଉଠେଇଥିଲା। ମୁଁ ଜାଣିନି ସେଦିନର ସେଇ ଶିଶୁକନ୍ୟା ଆସିଫା ନ୍ୟାୟ ପାଇଥିଲା କି ନାହିଁ, ତାର ଦୋଷୀମାନେ, ସେ ଦୋଷୀମାନଙ୍କୁ ଦଣ୍ଡ ମିଳିଥିଲା କି ନାହିଁ। କିନ୍ତୁ ଆଜି ଅନେକ ଆସିଫା ଗଣବଳାତ୍କାରର ଶିକାର ହେଉଛନ୍ତି, ବଳାତ୍କାରର ଶିକାର ହେଉଛନ୍ତି। ଏବେ ସେଇ ଶୈତାନମାନେ ଛାତି ଚଉଡ଼ା କରିକି ରାଜରାସ୍ତାରେ ବୁଲୁଛନ୍ତି, ପ୍ରତ୍ୟେକ ଗାଁ ଗହଳିରେ, ଆମ ସମାଜରେ ବୁଲୁଛନ୍ତି। ଏବେ ଆସିଫାମାନଙ୍କର ମା ମାନେ ଏବେ ଆତଙ୍କରେ ତାଙ୍କ କଅଁଳ କନ୍ୟାକୁ ଯେତେ ଯେଉଁଠି ଲୁଚେଇ ରଖିଲେ ବି ସେଇ ଶୈତାନର ପାପ ଆଖିରେ ସେମାନେ ଧରା ପଡ଼ିଯାଆନ୍ତି ଏବଂ ସେଇ ପାପ ଆଖିର ସେମାନେ ଶିକାର ପାଲଟି ଯାଆନ୍ତି। ଆଜିର ମୋର କବିତା ଶୈତାନ ଓ ଆସିଫା ମାନେ। ଆସିଫା ନେବ ଆସିଫା, ଆସିଫା ନେବ ଆସିଫା, ମୋ 8 ଦିନର ଶିଶୁକନ୍ୟା ଆସିଫା। ଆସିଫା ନେବ ଆସିଫା, ମୋ 8 ଦିନର ଶିଶୁକନ୍ୟା ଆସିଫା। ଏଇ ତ ସେ ସଦ୍ୟଜାତ, ଏଇ ତ ସେ ସଦ୍ୟଜାତ। ମୁଁ ଜାଣିଛି ଶୈତାନର ପାପ ଆଖିଟା, ମୁଁ ଜାଣିଛି ଶୈତାନର ପାପ ଆଖିଟା ଶୁଙ୍ଘି ଶୁଙ୍ଘି ତାକୁ ଠାବ କରିନେବ ତା ଦେହର କଅଁଳ ମାଉଁସ। ବିଷ୍ଠାକୁ ଆଡ଼େଇ ଆଡ଼େଇ, ବିଷ୍ଠାକୁ ଆଡ଼େଇ ଆଡ଼େଇ କୀଟଭକ୍ଷଣ କରୁଥିବା ପିଶାଚଟା ଅସହାୟ ଦେବକୀ କୋଳରୁ ଝିଙ୍କି ଓଟାରି ନେବ, ଯେବେ ସେ ଶୁଣିଦିଏ ପ୍ରସବ ସନ୍ତାନଟା କନ୍ୟା ସନ୍ତାନ। ମାର ପଣତଟା କେତେ କାଳ ଆଉ ସୁରକ୍ଷା ଦେଇପାରନ୍ତା ଯେ? ମାର ପଣତଟା କେତେ କାଳ ଆଉ ତା କନ୍ୟାକୁ ସୁରକ୍ଷା ଦେଇପାରନ୍ତା ଯେ? ପଦ୍ମବନର ବାସ୍ନାରେ ବିଭୋର ପାଷାଣ୍ଡଟା, ପଦ୍ମବନର ବାସ୍ନାରେ ବିଭୋର ପାଷାଣ୍ଡଟା ପଦ୍ମ ତୋଳିବା ମୋହରେ ନିଜେ ପାଲଟି ଯାଏ ଗୋଟିଏ ବିରାଟ ନାଗସାପ। ଆଉ ଅଙ୍କୁରି ନଥିବା ପଦ୍ମମୂଳକୁ ଖୋଳି ତାଡ଼ି ଚକଟି ଫୋପାଡ଼ି ଦିଏ। ଏକା ନିଶ୍ୱାସକେ ଶୋଷି ନିଏ ପୁଷ୍କରଣୀର ସବୁତକ ଜଳ, ଏକା ନିଶ୍ୱାସରେ ଶୋଷି ନିଏ ପୁଷ୍କରଣୀର ସବୁତକ ଜଳ। ଆଉ କଅଁଳିବାକୁ ସମର୍ଥ ନଥାଏ ଚେରର, ଆଉ କଅଁଳିବାକୁ ସାମର୍ଥ୍ୟ ନଥାଏ ଚେରର। ପୃଥିବୀର ସବୁ ମା ଏବେ ପ୍ରମାଦରେ, ପୃଥିବୀର ଏବେ ସବୁ ମା ଏବେ ପ୍ରମାଦରେ। ବଳାତ୍କାରୀଟା ଏବେ ଖୋଲାରେ ବୁଲୁଛି, ବଳାତ୍କାରୀଟା ଏବେ ଖୋଲାରେ ବୁଲୁଛି ଦିନ ଦ୍ୱିପ୍ରହରରେ ନିର୍ବିଘ୍ନରେ। ମା ଆଉ ଅନ୍ତୁଡ଼ିଶାଳରେ, ମା ଆଉ ଏନ୍ତୁଡ଼ିଶାଳରେ ଛୁଆକୁ ଶେଯରେ ଲୁହା କଣ୍ଟା ପକାଇ ଛାତିରେ ଛେପ ପକାଇ ନିଧଡ଼କରେ ରହିପାରେ ନାହିଁ। ମା ଆଉ ଏନ୍ତୁଡ଼ିଶାଳରେ ଛୁଆକୁ ଲୁହାକଣ୍ଟା ପକାଇ ଛାତିରେ ଛେପ ପକାଇ ନିଧଡ଼କରେ ରହିପାରେ ନାହିଁ, ବରଂ ପ୍ରତି ମୁହୂର୍ତ୍ତରେ ତା ଛାତି ଆଶଙ୍କାରେ ଧକ୍ ଧକ୍ ହେଉଥାଏ। ସବୁବେଳେ ପଣତ ଘୋଡ଼ାଇ ରଖିଥାଏ ତା କଅଁଳ କନ୍ୟାକୁ। ସବୁବେଳେ ସେ ପଣତ ଘୋଡ଼ାଇ ରଖିଥାଏ ତା କଅଁଳ କନ୍ୟାକୁ। ହେଲେ ମାର୍ଜାର ପରି ହେଲେ ମାର୍ଜାର ପରି ତା ହେଲେ ମାର୍ଜାରୀ ପରି ତା ଛୁଆଟିକୁ ସାତଘର ବୁଲାଇ ଲୁଚାଇ ରଖିଲେ ବି, ହେଲେ ମାର୍ଜାରୀ ପରି ତା ଛୁଆଟିକୁ ସାତଘର ବୁଲାଇ ଲୁଚାଇ ରଖିଲେ ବି ତଥାପି କେମିତି କେଜାଣି, ତଥାପି କେମିତି କେଜାଣି ମଝି ଦାଣ୍ଡରେ ଲୋଟି ପଡ଼େ ରକ୍ତ ଜୁଡ଼ୁସୁଡ଼ୁ ଶିଶୁକନ୍ୟାର ଦେହ। ସାତଘର ମାର୍ଜାରୀ ପରି ସାତଘର ଛୁଆଟିକୁ ଲୁଚାଇ ରଖିଲେ ବି ତଥାପି କେମିତି କେଜାଣି ମଝି ଦାଣ୍ଡରେ ଲୋଟି ପଡ଼େ ରକ୍ତ ଜୁଡ଼ୁସୁଡ଼ୁ ଶିଶୁକନ୍ୟାର ଶରୀର। ଧନ୍ୟବାଦ।